ଚାଷୀ ଅମଳ କରିଥିବା ସୁନା ଫସଲ ଉପରେ ବେପାରୀଙ୍କ ଲୋଲୁପ ଦୃଷ୍ଟି। ମଣ୍ଡି ଖୋଲି ନଥିବାରୁ ଶାଗ ମାଛ ଦରରେ ଧାନ ବିକୁଛି ଚାଷୀ। ଧାନ ଅମଳ ପ୍ରାୟ ସରିଥିବା ବେଳେ କେଉଁଠି ରଖିବା ପାଇଁ ସ୍ଥାନର ଅଭାବ ତ ଆଉ କେଉଁଠି ଅର୍ଥର ଅଭାବ ଚାଷୀକୁ ବାଧ୍ୟ କରୁଛି କମ୍ ରେଟ୍ରେ ଧାନ ବିକ୍ରି ପାଇଁ। ଚାଷୀକୁ ମିଳୁନି ତା ଫସଲର ଉଚିତ ମୂଲ୍ୟ। ତୁରନ୍ତ ମଣ୍ଡି ଖୋଲିବାକୁ ଚାଷୀମାନଙ୍କର ହୋଇଛି ଦାବି। ଏନେଇ ଶୁଣନ୍ତୁ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦଙ୍କ ପ୍ରତିକ୍ରିୟା। ମିଲ୍ଟା ନିୟମିତ ଚେକଅପ୍ ହେବ। ମିଲ୍ର ଷ୍ଟକ୍ କେତେ ଧାନ ରହିଲା, ଯଦି ଧାନ ଧରା ହେଇଛି, ମିଲର ଧରିନି, ଆକ୍ସନ୍ ହେବ। ଧାନ ଧରା ହେଇନି, ଆଗୁଆ ଥଇଛି, ଆକ୍ସନ୍ ହେବ। ଏବେ ଖୋର୍ଦ୍ଧାର ବାଲୁଗାଁ ମିଲ୍ରେ ଧାନ କାହିଁ ଗଦା ହେଇଛି, ସେ ଧାନ କିଏ ଆଣିଲା, ତୁରନ୍ତ ସେ ମିଲ୍କି ଚେକଅପ୍ କରାଯାଉ ଏବଂ ଯିଏ 1400 ଟଙ୍କା ଅଣ୍ଡର ରେଟ୍ରେ ଆନ୍ଧ୍ର ବେପାରୀ କିଣୁଛନ୍ତି, ତାଙ୍କୁ ଗୋଡ଼େଇକି ଗିରଫ କରାଯାଉ। ତାର ନିୟମ ହେଉଛି, ଅଣ୍ଡର ରେଟ୍ରେ ଧାନ କିଣା ହେଇପାରିବନି। ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପକ ଭାବରେ ଅଣ୍ଡର ରେଟ୍ରେ କିଣା ହେଉଛି ଏବଂ ଚାଷୀ ଘରକୁ ଧାନ ନେଉନାହିଁ। ଯଦି ହିରୋମୁଣ୍ଡରେ ବିକି ଦେଉଛି, ତାକୁ ବେପାରୀ ନେଲେ ସେଇଆକୁ ମାସେ ଭିତରେ 2040 ଟଙ୍କା ବିକିବେ। ଚାଷୀ ପୁଅ ବର୍ଷ ସାରା ଖଟିବ, ସେ ଟଙ୍କା 100 ପାଇବେ ନାହିଁ। ଇଏ ଧାନ ବିଲକୁ ଗଲେ ନାହିଁ, ଗୋଡ଼ ହିଡ଼ ବାଜି ନାହିଁ, ଗେଣ୍ଡା କାଟି ନାହିଁ, କିଛି ହେଇନାହିଁ, ଇଏ 600 ପାଇବେ। ଚାଷୀ ମେରି ମୁଣ୍ଡେଇ ଘରକୁ ଯିବ। ତୁରନ୍ତ ଏଡିଏମ୍, ତହସିଲଦାର, ବିଡ଼ିଓ, ଯେଉଁଠି ଲୋକାଲ ନୋଡ଼ାଲ ଅଫିସର ଅଛନ୍ତି ଏବଂ ଏଡିଏମ୍ ଯେଉଁ ଟାସ୍କ ଫୋର୍ସ ଅଛି, ଟାସ୍କ ଫୋର୍ସ ଗାଁ ଗାଁ ବୁଲି ଧାନ ବେପାରୀ ଗିରଫ କରୁ। ଯେଉଁମାନେ ଧାନ ଷ୍ଟକ୍ କରିଛନ୍ତି, ବିଶେଷ କରି ଯେଉଁ ମିଲ୍ରେ ଧାନ ରହିଛି, ସେ ମିଲ୍ ମାଲିକମାନଙ୍କୁ ଗିରଫ କରାଯାଉ।